ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଏ ପ୍ୟାକ୍ଟ ଦ ସନ୍ ଏବଂ ହନି ସକଲ ବହିର ସମସ୍ତ ଚାପ୍ଟରର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ମୁଁ ତାହାର ଲିଙ୍କ ଉପରେ ଆଇ ବଟନ୍ରେ ଏବଂ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ତାହା ଦେଖିପାରିବେ। ଆଜି ଆମେ ତାନସେନ୍ ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ହ୍ୱାଇ ଡିଡ୍ ସ୍ୱାମୀ ହରିଦାସ ସେ ତାନସେନ୍ ୱାଜ୍ ଟ୍ୟାଲେଣ୍ଟେଡ୍। କାହିଁକି ସ୍ୱାମୀ ହରିଦାସ କହିଲେ ଯେ ତାନସେନ୍ ଗୋଟିଏ ଟ୍ୟାଲେଣ୍ଟେଡ୍ ପୁଅଟି? ତା'ର ଆନ୍ସର୍ ହେବ, ସ୍ୱାମୀ ହରିଦାସ ସେଡ୍ ଦ୍ୟାଟ୍ ତାନସେନ୍ ୱାଜ୍ ଟ୍ୟାଲେଣ୍ଟେଡ୍। ସ୍ୱାମୀ ହରିଦାସ କହିଲେ ଯେ ତାନସେନ୍ ଟ୍ୟାଲେଣ୍ଟେଡ୍ ବିକଜ୍, କାରଣ ତାନସେନ୍ ହ୍ୟାଡ୍ ଦ ଆବିଲିଟି ଟୁ ଇମିଟେଟ୍ ଦ କଲ୍ସ ଅଫ୍ ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ହ୍ୱିଚ୍ ହି କୁଡ୍ ନୋ ହ୍ୱେନ୍ ତାନସେନ୍ ଫ୍ରାଇଟେନ୍ ହିଜ୍ ଡିସିପଲ୍ସ ଇନ୍ ଦ ଫରେଷ୍ଟ। ତାନସେନ୍ର ଗୋଟିଏ ଦକ୍ଷତା ଥିଲା ଯେ ସେ ବିଭିନ୍ନ ପ୍ରକାର ପଶୁଜନ୍ତୁ ଏବଂ ପକ୍ଷୀମାନଙ୍କର ତାଙ୍କର ଭଏସ୍ ବାହାର କରିପାରିଥିଲା, ଆଉ ଯେଉଁଟାକି ସ୍ୱାମୀ ହରିଦାସ ଜାଣିପାରିଥିଲେ ଯେ ଯେତେବେଳେ ତାନସେନ୍ ତାଙ୍କର ଶିଷ୍ୟମାନଙ୍କୁ ଡରେଇଥିଲା ଜଙ୍ଗଲରେ। ଏବେ ଦୁଇ ନମ୍ବର, ହ୍ୱାଇ ଡିଡ୍ ଆକବର ଆସ୍କ ତାନସେନ୍ ଟୁ ଜଏନ୍ ହିଜ୍ କୋର୍ଟ, କାହିଁକି ଆକବର କହିଲେ ତାନସେନ୍କୁ ଯେ ତା କୋର୍ଟରେ ଜଏନ୍ କରିବ? ସମଟାଇମ୍ସ ତାନସେନ୍ ସାଙ୍ଗ ବିଫୋର୍ ଆକବର ଆଣ୍ଡ ଆକବର ୱାଜ୍ ସୋ ଇମ୍ପ୍ରେସ୍ଡ ବାଇ ହିମ୍ ଦେଟ୍ ହି ଆସ୍କ ତାନସେନ୍ ଟୁ ଜଏନ୍ ହିଜ୍ କୋର୍ଟ। କେବେ କେବେ ତାନସେନ୍ ଆକବରଙ୍କ ଆଗରେ ଗାୟନ କରୁଥିଲା ଆଗରୁ, ଏବଂ ଆକବର ତା ଉପରେ ଏତେ ଖୁସି ହୋଇଯାଇଥିଲେ ଯେ ତାକୁ ତାନସେନ୍କୁ କହିଲେ ଯେ ତୁମେ ଆମ କୋର୍ଟକୁ ଜଏନ୍ କର। ତିନି ନମ୍ବର, ହାଉ ଡୁ ୱି ନୋ ଦ୍ୟାଟ୍ ଆକବର ୱାଜ୍ ଫଣ୍ଡ ଅଫ୍ ତାନସେନ୍? ଗିଭ୍ ଟୁ ରିଜନ୍। ଆମେ କେମିତି ଜାଣିବା ଯେ ଆକବର ତାନସେନ୍ ଥିଲେ ଆକବରଙ୍କ ପ୍ରିୟ? ଏହାର ଉତ୍ତର ହେବ, ଆଫ୍ଟର ଜଏନିଂ ଦ ଆକବର୍ସ କୋର୍ଟ ତାନସେନ୍ ବିକେମ୍ ଫେଭରେଟ୍ ଅଫ୍ ଦ ଏମ୍ପରର। ଆକବରଙ୍କ କୋର୍ଟକୁ ଯେତେବେଳେ ତାନସେନ୍ ଜଏନ୍ କଲେ ସେତେବେଳେ ଏମ୍ପରରଙ୍କ ସମ୍ରାଟଙ୍କ ଫେଭରାଇଟ୍ ହୋଇଯାଇଥିଲେ ତାନସେନ୍। ମେନି ଟାଇମ୍ସ ଆକବର ଭିଜିଟେଡ୍ ତାନସେନ୍ସ ହାଉସ୍ ଟୁ ସି ହିମ୍ ପ୍ରାକ୍ଟିସ୍ ମ୍ୟୁଜିକ୍। ବହୁତ ସମୟ ଆକବର କ'ଣ କରୁଥିଲେ ନା ତାନସେନ୍ଙ୍କ ଘରକୁ ପଳାଇ ଯାଉଥିଲେ ଯେତେବେଳେ କି ତାନସେନ୍ ତାଙ୍କ ସଙ୍ଗୀତ ପ୍ରାକ୍ଟିସ୍ କରୁଥିଲେ। ଆଣ୍ଡ ହି ଆସ୍କ ତାନସେନ୍ ଟୁ ସିଙ୍ଗ ହ୍ୱେନ୍ ଏଭର୍ ହି ୱାଣ୍ଟେଡ୍ ଡେ ଅର୍ ନାଇଟ୍। ଏବଂ ଆକବର କହୁଥିଲେ ତାନସେନ୍କୁ ଯେଉଁ ସମୟ ବି ହୋଇଥାଉ, ଦିନ ହେଉଥାଉ ନା ରାତି ହୋଇଥାଉ, ଯେତେବେଳେ ଚାହୁଁଥିଲେ ସେ ତାନସେନ୍କୁ କହୁଥିଲେ ଗୀତ ଗାଇବା ପାଇଁ। ଏବେ ଚାରି ନମ୍ବର, ହ୍ୱାଟ୍ ଡିଡ୍ ଦ ଅଦର୍ କୋର୍ଟିୟର୍ସ ଫିଲ୍ ଆବାଉଟ୍ ତାନସେନ୍? ଚାରି ନମ୍ବର ହେଲା ଯେ ଅନ୍ୟ ଦରବାରୀମାନେ ତାନସେନ୍ଙ୍କ ପ୍ରତି କ'ଣ ଭାବ ରଖୁଥିଲେ? ତ ଏହାର ଉତ୍ତର ହେବ, ଦ ଅଦର୍ କୋର୍ଟିୟର୍ସ ଫେଲ୍ଟ ଜେଲସ୍ ଆବାଉଟ୍ ତାନସେନ୍, ଅନ୍ୟ ଦରବାରୀମାନେ ତାନସେନ୍କୁ ଈର୍ଷା କରୁଥିଲେ। ଏବେ ପାଞ୍ଚ ନମ୍ବରର ଆଇ, ହ୍ୱାଟ୍ ହ୍ୟାପେନ୍ସ ଇଫ୍ ରାଗଦୀପକ ଇଟ୍ ସଙ୍ଗ୍ ପ୍ରପର୍ଲି? କ'ଣ ହେବ ଯଦି ଜଣେ ରାଗଦୀପକ ଭଲ ଭାବରେ ଗାଇବ? ଇଫ୍ ରାଗଦୀପକ ଇଟ୍ ସଙ୍ଗ୍ ପ୍ରପର୍ଲି ୱାନ୍ ୱିଲ୍ ବର୍ନ ଟୁ ଆଶେଷ। ଯଦି ରାଗଦୀପକ ଜଣେ ଭଲ ଭାବରେ ଗାଇବ ତାହେଲେ ସେ ଜଳିକି ପାଉଁଶ ହୋଇଯିବ। ଏବେ ଡବଲ୍ ଆଇ ନମ୍ବର, ହ୍ୱାଇ ଡିଡ୍ ତାନସେନ୍ସ ଏନିମିଜ୍ ୱାଣ୍ଟ ହିମ୍ ଟୁ ସିଙ୍ଗ ଦ ରାଗ? ତାନସେନ୍ର ଶତ୍ରୁମାନେ କାହିଁକି ତାନସେନ୍ ସେ ରାଗଟା ଗାଆନ୍ତୁ ବୋଲିକି କହୁଥିଲେ? ଏହାର ଉତ୍ତର ହେବ, ତାନସେନ୍ସ ଏନିମିଜ୍ ୱାଣ୍ଟେଡ୍ ହିମ୍ ଟୁ ସିଙ୍ଗ ରାଗଦୀପକ ବିକଜ୍ ଦେ ୱାଣ୍ଟେଡ୍ ଟୁ ରିଡ୍ ଅଫ୍ ତାନସେନ୍। ସେମାନେ ତାନସେନ୍ ଏହି ରାଗଦୀପକ ଗାଆନ୍ତୁ ବୋଲିକି ଚାହୁଁଥିଲେ, କାହିଁକିନା ସେ ତାନସେନ୍ଙ୍କ ଠାରୁ ଛୁଟକାରା ପାଇବା ପାଇଁ ଚାହୁଁଥିଲେ। ଏବେ ଛଅ ନମ୍ବର, ହ୍ୱାଇ ଡିଡ୍ ତାନସେନ୍ ଏଗ୍ରି ଟୁ ସିଙ୍ଗ ରାଗଦୀପକ? କାହିଁକି ତାନସେନ୍ ରାଜି ହୋଇଗଲେ ରାଗଦୀପକ ଗାଇବା ପାଇଁ? ଏହାର ଉତ୍ତର ହେବ, ତାନସେନ୍ ଏଗ୍ରିଡ୍ ଟୁ ସିଙ୍ଗ ରାଗ ବିକଜ୍ ହି କୁଡ୍ ନଟ୍ ଡିସୋବେ ଆକବର ଆଣ୍ଡ ଏଜ୍ ହି ୱାଜ୍ ଏ ଗ୍ରେଟ୍ ସିଙ୍ଗର ହି ହ୍ୟାଡ୍ ଟୁ ପ୍ରୁଭ୍ ହିମ୍ସେଲ୍ଫ। ତାନସେନ୍ କାହିଁକି ମାନିଗଲେ ନା? ସେ ରାଜାଙ୍କ ସେ ସମ୍ରାଟଙ୍କ କଥା ଅମାନ୍ୟା କରିପାରିବେ ନାହିଁ, ଏବଂ ସେ ଗୋଟିଏ ଭଲ ସିଙ୍ଗର ଆଉ ମହାନ ସିଙ୍ଗରଟିଏ, ଆଉ ସେ ନିଜକୁ ନିଜେ ପ୍ରମାଣ କରିବା ପାଇଁ ମଧ୍ୟ ଚାହୁଁଥିଲେ, ସେଇଥିପାଇଁ ସେ ରାଜି ହୋଇଗଲେ ରାଗଦୀପକ ଗାଇବା ପାଇଁ। ଏବେ ସାତ ନମ୍ବରର ଆଇ, ହ୍ୱାଟ୍ ଷ୍ଟେପ୍ସ ଡିଡ୍ ହି ଟେକ୍ ଟୁ ସେଭ୍ ହିମ୍ସେଲ୍ଫ? କ'ଣ କ'ଣ ପଦକ୍ଷେପ ସେ ନେଲେ ନିଜକୁ ବଞ୍ଚାଇବା ପାଇଁ? ଫାର୍ଷ୍ଟ, ଏହାର ଉତ୍ତର ହେବ, ଫାର୍ଷ୍ଟ ହି ରିକ୍ୱେଷ୍ଟେଡ୍ ଆକବର ଟୁ ଗ୍ରାଣ୍ଟ ସମ୍ ଟାଇମ୍ସ ଟୁ ପ୍ରାକ୍ଟିସ୍ ରାଗ। ପ୍ରଥମେ ସେ ଆକବରଙ୍କୁ କିଛି ସମୟ ମାଗିଲେ ସେ ରାଗଦୀପକ ପ୍ରାକ୍ଟିସ୍ କରିବା ପାଇଁ। ଆଣ୍ଡ ସେକେଣ୍ଡଲି ହି ଟଟ୍ ହାର୍ ଡଟର୍ ଆଣ୍ଡ ହାର୍ ଫ୍ରେଣ୍ଡ ଟୁ ସିଙ୍ଗ ରାଗମେଘ। ଆଉ ଦ୍ୱିତୀୟତଃ ସେ ନିଜ ଝିଅ ଏବଂ ନିଜ ଝିଅର ସାଙ୍ଗକୁ ରାଗମେଘ ଶିଖାଇବା ଆରମ୍ଭ କରିଦେଲେ। ଏବେ ସାତର ଡବଲ୍ ଆଇ ନମ୍ବର,
ଡିଡ୍ ହିଜ୍ ପ୍ଲାନ୍ ୱାର୍କ ହାଓ ତାଙ୍କ ପ୍ଲାନ୍ଟା କାମ କଲା କି ଆଉ ଯଦି କଲା କିପରି କଲା ୟେସ୍ ହିଜ୍ ପ୍ଲାନ୍ ୱାର୍କ ହଁ ତାଙ୍କ ପ୍ଲାନ୍ଟା କାମ କଲା ହ୍ୱେନ୍ ହି ଷ୍ଟାର୍ଟେଡ୍ ସିଙ୍ଗିଂ ଦ ଏନ୍ଭାରମେଣ୍ଟ ବିକେମ୍ ହଟ୍ ଯେତେବେଳେ ସିଏ ରାଗଟା ଗାଇବା ଆରମ୍ଭ କଲେ ସେତେବେଳେ ପୁରା ପରିବେଶଟା ଗରମ ହୋଇଗଲା ଫ୍ଲେମ୍ସ ସଟ୍ ଅପ୍ ଆଣ୍ଡ ଲାଇଟେଡ୍ ଦ ଲ୍ୟାମ୍ପ ସବୁଆଡ଼ୁ ନିଆଁ ମାନ ବାହାରିଗଲା ଏବଂ ଲ୍ୟାମ୍ପଟା ଜଳିଗଲା ଏକର୍ଡିଂ ଟୁ ଦ ପ୍ଲାନ୍ ଅନୁସାରେ ଜଷ୍ଟ ଦେନ୍ ତାପରେ ସରସ୍ୱତୀ ଆଣ୍ଡ ରୂପବତୀ ଷ୍ଟାର୍ଟେଡ୍ ସିଙ୍ଗିଂ ରାଗମେଘ ପ୍ଲାନ୍ ଅନୁସାରେ ତାପରେ ହିଁ ସରସ୍ୱତୀ ଏବଂ ରୂପବତୀ ରାଗମେଘ ଗାଇବା ଆରମ୍ଭ କଲେ ହ୍ୱିଚ୍ ବ୍ରଟ୍ ରେନ୍ ଯେଉଁ ଯାହାଦ୍ୱାରା କି ବର୍ଷା ହେଲା ଆଣ୍ଡ ସେଭ୍ଡ ତାନସେନ୍ସ ଲାଇଫ୍ ବର୍ଷା ହେବା ଦ୍ୱାରା ତାନସେନ୍ଙ୍କ ଜୀବନ ରକ୍ଷା ପାଇଗଲା ଏଠାରେ ଆମର ତାନସେନ୍ ପାଠର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସମାପ୍ତ ହୋଇସାରିଛି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର୍ କରିଦେବେ ଆଉ ଯେଉଁମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଥ୍ୟାଙ୍କ ୟୁ